ବ୍ରେକ୍ ପରେ ସ୍ୱାଗତ। ଶେଷରେ ଆଇନର ଜାଲରେ ଫସିଲେ ଅଭିଜିତ ଆୟାର ମିତ୍ର। ଦିଲ୍ଲୀ ସାକେତ କୋର୍ଟରୁ ଜାମିନ ପାଇ ଖସିଯିବାରେ ସଫଳ ହୋଇଥିବା ଅଭିଜିତଙ୍କୁ ଭୁବନେଶ୍ୱର କୋର୍ଟରେ ମିଳିଲାନି ବେଲ୍। ଜାମିନ ଖାରଜ ପରେ 14 ଦିନ ପାଇଁ ଜେଲ୍ ଯାଇଛନ୍ତି ଅଭିଜିତ। ଝାରପଡ଼ା ଜେଲ୍ର 18 ନମ୍ବର ସେଲ୍ରେ ରାତି କଟାଇଛନ୍ତି ଅଭିଜିତ। ସୁରକ୍ଷା ଦୃଷ୍ଟିରୁ ଅଭିଜିତଙ୍କୁ ଆଜି ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯିବ। ଅଭିଜିତଙ୍କୁ ରିମାଣ୍ଡରେ ନେବା ପାଇଁ କୋଣାର୍କ ପୁଲିସ୍ ଆବେଦନ କରିଥିବା ବେଳେ ଆଜି ରିମାଣ୍ଡ ଆବେଦନର ଶୁଣାଣି ହେବ। ଝାରପଡ଼ା ଜେଲ୍ର 18 ନମ୍ବର ସେଲ୍ରେ ରାତି କଟାଇଛନ୍ତି ଅଭିଜିତ, ଯେଉଁଠି ଦିଲ୍ଲୀରେ ତାଙ୍କୁ ସାକେତ କୋର୍ଟରୁ ଜାମିନ ମିଳିଯାଇଥିଲା, କିନ୍ତୁ ଭୁବନେଶ୍ୱରରେ ଜାମିନ ମିଳିଲାନି, ବେଲ୍ ମିଳିଲାନି, ଯେଉଁଥିପାଇଁ କି ସେ 14 ଦିନ ପାଇଁ ଜେଲ୍ରେ ଅଛନ୍ତି ଏବଂ ଝାରପଡ଼ା ଜେଲ୍ରେ ରାତି କଟାଇବା ପରେ ତାଙ୍କୁ ଆଜି ସୁରକ୍ଷା ଦୃଷ୍ଟିରୁ ଅନ୍ୟ ଜେଲ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ତା ସହିତ କୋଣାର୍କ ପୁଲିସ୍ ମଧ୍ୟ ଅଭିଜିତଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା, ସେ ରିମାଣ୍ଡ ଆବେଦନର ଆଜି ଶୁଣାଣି ମଧ୍ୟ ହେବ। ଏସବୁ ଭିତରେ ବର୍ତ୍ତମାନ ଫସି ଯାଇଛନ୍ତି ଅଭିଜିତ ଆୟାର ମିତ୍ର, କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ବହୁତ ଚେଷ୍ଟା କରିଥିଲେ। ଦିଲ୍ଲୀ କୋର୍ଟରୁ ମଧ୍ୟ ତାଙ୍କୁ ଜାମିନ ମିଳିଥିଲା, କିନ୍ତୁ ବର୍ତ୍ତମାନ ଜେଲ୍ରେ ଅଛନ୍ତି ଅଭିଜିତ। ପୂର୍ବ ଶତ୍ରୁତାକୁ ନେଇ ବୃଦ୍ଧଙ୍କୁ ହତ୍ୟା, ପୁରୀ ଚନ୍ଦନପୁର ବୀରପ୍ରତାପପୁର ଛକରେ ହତ୍ୟାକାଣ୍ଡ। ଦୋକାନ ବନ୍ଦ କରି ଫେରୁଥିବା ବେଳେ 4 ଦୁର୍ବୃତ୍ତଙ୍କ ଦ୍ୱାରା ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରେ ହିଁ ମୃତ ଶରତ ସାହୁଙ୍କର ମୃତ୍ୟୁ ହୋଇଛି। ପୁରୀ ମେଡିକାଲରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ପୁରୀ ଗୋପାଳପୁରରେ ଅଭାବନୀୟ ଘଟଣା, ଖୋଲା ନଳାରେ ପଡ଼ି 8 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଗତକାଲି ରାତିରୁ ନିଖୋଜ ଥିଲା ଶିଶୁ, ଦୀର୍ଘଦିନ ଧରି ନଳା ଖୋଲା ରହୁଥିବାରୁ ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଶିଶୁର ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, ଦୁର୍ଘଟଣାରେ 5 ଜଣ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବାଇପାସ୍ ନିକଟରେ ବିଳମ୍ବିତ ରାତିରେ ଭୁବନେଶ୍ୱର ଆସୁଥିବା ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ଆଖି ଲାଗିଯିବାରୁ ଘଟଗାଁ ବାଇପାସ୍ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଫଳରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଏହି ବସ୍ରେ ପ୍ରାୟ 20 ଜଣ ଯାତ୍ରୀ ଥିଲେ। ସମସ୍ତ ଆହତଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜ୍ୟ ସରକାର ଓ କୋରାପୁଟ ପ୍ରଶାସନର ଫୋକସ କୋଟିଆ। ଏହି ଲକ୍ଷ୍ୟ ରଖି ଏଥର ଜିଲ୍ଲା ପ୍ରଶାସନ ପ୍ରଥମଥର ପାଇଁ କୋଟିଆରୁ ଆଦିବାସୀଙ୍କ ଗଣପର୍ବର ଶୁଭାରମ୍ଭ ପାଇଁ ନିଷ୍ପତ୍ତି ନେଇଛି। କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ କୋଟିଆକୁ ଆନ୍ଧ୍ରର ଲୋଲୁପ ଦୃଷ୍ଟିରୁ ବଞ୍ଚାଇବା ପାଇଁ ଆଉ ପାଦେ ଆଗେଇଛି ପ୍ରଶାସନ, ଏବଂ ଏହି ପଦକ୍ଷେପକୁ ନେଇ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। ଆନ୍ଧ୍ର ଓଡ଼ିଶା ମାଲିକାନା ବିବାଦକୁ ନେଇ ଚର୍ଚ୍ଚାରେ ରହିଛି କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ କୋଟିଆ ପଞ୍ଚାୟତ। ପଟାଙ୍ଗି ବ୍ଲକ କୋଟିଆ ପଞ୍ଚାୟତରେ ରହିଛି 21ଟି ଗ୍ରାମପୁଞ୍ଜ। ଏବେ ନୂଆ ରଙ୍ଗରେ ସଜେଇ ହେଉଛି କୋଟିଆର ରାସ୍ତାଘାଟ ଓ ପଞ୍ଚାୟତ କାର୍ଯ୍ୟାଳୟ। 2017 ଡିସେମ୍ବରରେ ଆନ୍ଧ୍ର ପ୍ରଶାସନ କୋଟିଆ ବାସିନ୍ଦାଙ୍କୁ କମ୍ବଳ ଭତ୍ତା ବଣ୍ଟନ କରିବା ପରେ ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିଦ। ଏହାପରଠାରୁ କୋଟିଆକୁ ଛୁଟିଛି କୋଟି କୋଟି ଟଙ୍କାର ସରକାରୀ ଯୋଜନା, ଏବଂ ଏହି କ୍ରମରେ ଏଥର ଜିଲ୍ଲା ପ୍ରଶାସନ କୋଟିଆରୁ ହିଁ ଆରମ୍ଭ କରୁଛି ଆଦିବାସୀଙ୍କ ଗଣପର୍ବ ପରବ। ତେଣୁ କୋଟିଆ ବାସିନ୍ଦାଙ୍କ ବନ ଏବେ କୁଣ୍ଢେ ମୋଟ। ଆଗରୁ ଏ ରାସ୍ତା କିଏ ପଚାରୁନଥିଲେ, ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ଏବେ ଆମର କୋଟିଆ ପଞ୍ଚାୟତରେ ରବିବାର ଦିନ ପର୍ବ ହେଉଛି, ସେଥିପାଇଁ ରାସ୍ତା ତିଆରି କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ସମସ୍ତେ ଗାଁ ଲୋକ ଏ ଅଞ୍ଚଳ ଲୋକ ବହୁତ ଖୁସି ଅଛନ୍ତି। ଯାହା ହଉ, ଏତେ ବର୍ଷ ପରେ ପୁଣି ପର୍ବ ଆରମ୍ଭ ହେଉଛି, କୋଟିଆରୁ ଆରମ୍ଭ କରାଯାଉଛି, ଏଥିପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ସାର୍। ଆଜ୍ଞା, ନିଶ୍ଚିତ ଓଡ଼ିଶା ସରକାର ଯଦି ଲୋକମାନଙ୍କ ପାଇଁ କିଛିଟା କରିବାକୁ ଯାଉଛନ୍ତି, ବହୁତ ଆମେ ଖୁସି ଅଟୁ। ଆଉ ବସ୍ଟା ବି ଏଠି ବର୍ତ୍ତମାନ ଛାଡ଼ିଛନ୍ତି। କୋଟିଆର ଅଭାବୀଙ୍କଠାରେ ଭାବ ଲଗାଇ ଆନ୍ଧ୍ର ସରକାର ଏ ଅଞ୍ଚଳକୁ ବାଡ଼ି ବସିବାକୁ କରିଥିଲେ ଯଥାସାଧ୍ୟ ପ୍ରୟାସ। ତେବେ ଡେରିରେ ହେଲେ ବି ଆନ୍ଧ୍ରର ଏଭଳି ଅଭିସନ୍ଧିକୁ ଅଙ୍କୁଶ ଲଗାଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ତ୍ୱରିତ ବେଗରେ କୋଟିଆରେ ଜିଲ୍ଲା ପ୍ରଶାସନ ନିର୍ମାଣ କରିଛି ରାସ୍ତା, ଥାନା, ହସ୍ପିଟାଲ ଓ ବିଦ୍ୟାଳୟ। ଭିତ୍ତିଭୂମି କାମ ସହ ପରବ ପ୍ରସ୍ତୁତି ବି ଜୋରସୋରରେ ଚାଲିଛି ବୋଲି କହିଛନ୍ତି ପଟାଙ୍ଗି ବିଡିଓ। ଉନ୍ନୟନମୂଳକ ରାସ୍ତାଘାଟ, ଟ୍ରାଫିକ୍ ଯେମିତିଆ
ଲୋକଙ୍କର ଯାନବାହନ ଆସିକି ସୁଚାରୁ ରୂପେ ଯେମିତି ଯାଇପାରିବେ ଏବଂ ଖାଇବା ପିଇବା କେମିତିଆ ବ୍ୟବସ୍ଥା କରାଯିବ ଏବଂ ତିନିଟା ଜାଗାରୁ ଆମର ମଶାଲ ଆସୁଛି, ଗୋଟିଏ ହେଉଛି ସୁନାପାହାଡ଼ରୁ, ଆଉ ଗୋଟିଏ ମଶାଲ ଆସିବ ଜଗନ୍ନାଥ ମନ୍ଦିର କୋଟିଆରୁ, ଆଉ ଗୋଟେ ମସଲା କ୍ୟାଣ୍ଡେଲ ରାଲି ଆସିବ ଆମ ଚର୍ଚ୍ଚରୁ। ଲୋକମାନଙ୍କ ପାଇଁ ରୋଷେଇବାସ ଖାଦ୍ୟ ସାମଗ୍ରୀ ପାଇଁ ବ୍ୟବସ୍ଥା କରାଯାଉଛି, ତା ସହିତ ଆମର ଭେହିକାଲ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉଛି। ଏହି କାର୍ଯ୍ୟକ୍ରମଟା ଆସନ୍ତା 28 ତାରିଖ ଦିନ ଏହା ଆରମ୍ଭ କରାଯିବ। କୋଟିଆରେ ପରବ ପାଳନ ସ୍ଥାନୀୟ ଆଦିବାସୀଙ୍କ ବିକାଶରେ ସହାୟକ ହେବ ବୋଲି କହିଛନ୍ତି କଂଗ୍ରେସର ମୁଖ୍ୟ ସଚେତକ। କୋରାପୁଟ ପ୍ରଶାସନର ଏହି ଉଦ୍ୟମ ଐତିହାସିକ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ନିଶ୍ଚିତ ଭାବରେ ସେଇଠି ପରବ ହେବା ଦ୍ୱାରା କୋରାପୁଟ ଜିଲ୍ଲାର ଯେଉଁ ଗରିବ ଲୋକ ଅଛନ୍ତି, ସେଇଠି ଯେଉଁ ଆଦିବାସୀ ଲୋକ ଅଛନ୍ତି, ଲୋକଲୋଚନକୁ ଆସିପାରିବ ସେ ଅଞ୍ଚଳର ବିକାଶ କରିବା କଥା, ଏବଂ ଲୋକଲୋଚନକୁ ଆସିପାରିବ ଆମର ଭାଷା ସଂସ୍କୃତି ଆମ ସଂସ୍କାର ଲୋକଲୋଚନକୁ ଆଣିପାରିବ ଆମ ଜିଲ୍ଲାର। ଓଡ଼ିଶା ସରକାର କିଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଲୋକେ କିଭଳି ଭାବରେ ସେଥିରେ ଇନଭଲ୍ଭ ଅଛନ୍ତି, ଏ ସବୁ କଥା ସେଠି ପରବ ଯୋଗୁଁ ହିଁ ସମ୍ଭବ ହୋଇପାରିବ। ତେଣୁ ଇଟ୍ସ ଏ ରାଇଟ୍ ଡିସିସନ୍, ପରବ ଖଟିଆରୁ କରିବା ପାଇଁ ଯେଉଁ ନିଷ୍ପତ୍ତି କରାଯାଇଛି, ଇଏ ନିଶ୍ଚିନ୍ତ ରୂପେ ଏକ ଭଲ ନିଷ୍ପତ୍ତି। ଆଦିବାସୀଙ୍କ ଗଣପର୍ବ ପରବ ସହ କୋଟିଆ ବାସିନ୍ଦାଙ୍କ ସହ ପୁଣି ଯୋଡ଼ି ହୋଇଛି ଜିଲ୍ଲା ପ୍ରଶାସନ। କୋରାପୁଟ କୋଟିଆରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।